कहीं आइल बाबा ଏଇଟା ଏଇଠିକି ଆଇଥିଲି कहीं ଆଜି 10 ଲୋକେ ମୋତେ ଏଇ ଜାଗାରେ ବହୁତ ଡାକି ଡାକିକି ଦୁଇରେ ପାନି ନା ବାରିକେ ସେଥିଲାଗି ଆଇଟା ओहो बजार आड़े बुली बुला आलो क्या मुतली बजार के मोर रहे बजार बुझी मोर है सब चिंता रहे नहीं खाली चिंता आज के चिंता आए गणेश पूजा तुम गाँव में कर पिला माने करसन नहीं सब वर्ष ସବୁ କରିବେ ଆମ ଗାଁରେ କାହିଁ ଭଲ ଅଛି कल के नुआखाईटा केना केना करूछ नुआखाई दिने ହାଁ केना केना करूछ नुआखाई दिने ନୂଆ ଖାଇଦେଲେ ନୂଆ ଖାଇଦେଲେ ତ ଯାହା ଯେନ୍ତା ପୂଜା ଖୋଲା ଦେଇକି ଯେନ୍ତା ଭାବରେ ବଲୁ ସବୁ ତ ଇଏ କରିକି ତ ନିଜେ ଖାସ ତ ଆଉ ଏଇଟା ତ ପୂଜା ପାତ୍ର ସବୁ ଦେଇଦେଲେ ବାବୁଲ ଯାଇକିରି ସବୁ କର୍ବା ଆଜି କର୍ବା କାଲକେ କର୍ବା ବୁଲାବେ ବୋଲେ କାଁ କରେ ମୁଇଁ ତ ସବୁ ପାଶ୍ରି ଦେଲ ଇହାଦେ ମୋର୍ ଦେହଟା ଭଲ୍ ନାହିଁ ଯେ ମୁଇଁ আর ক্যালসিটা আমার মনে নেই পাশে কা করবো कृष्ण महाप्रभुटा ହଁ पचे ତ କୃଷ୍ଣ ମହାପୁର ହେଲେ ବି ମନେ ନାଇଁ ଥିଲା ମୁଁ କା କରେ ମୋତେ ତାହେଲେ ତ ଘରୁ ଛାଡ଼ି ନାଇଁ ଦେବାର କି ମୁଇଁ ଏଇଟା ଆଗା ଆସିକି ତାହେଲେ ବୁଲିକିରି ବୋଲି ପଳେଇଆଲି ମୋ ପୁଅ ଜାଣିଲ ମୋର ସବୁ ନାହେଲେ କେତେ ଗୀତ ବାଦ୍ୟ ସବୁ ଥିଲା ଦୋକାନମାନଙ୍କ ଆର୍ କିଛି ନାଇଁ ରହବା ସବୁ ମୋର ଜିନିଷ ହେଇଗଲା ହଉ ଭଗବାନ ଯାହା କରିବେ